ମହାସରସ୍ୱତୀ ସାବର ମନ୍ତ୍ର ସାଧନା ବିଧାନ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ମାତା ମହାସରସ୍ୱତୀଙ୍କୁ ସମସ୍ତେ ଜାଣନ୍ତି। ମାତା ସରସ୍ୱତୀଙ୍କର ଅନେକ ମନ୍ତ୍ରତନ୍ତ୍ର ରହିଛି, ଯାହାର ଫଳସ୍ୱରୂପ ଅନେକ ଲୋକ ଏହି ସାଧନା କରି ପ୍ରତ୍ୟକ୍ଷ ଫଳପ୍ରାପ୍ତ କରିଛନ୍ତି। ଏହି ସାଧନା ସାବର ମନ୍ତ୍ର ଦ୍ୱାରା କରାଯାଉଛି। ଆଜି ଯେଉଁ ବିଧାନ ଦେବୀ, ଯେହେତୁ ମା' ସରସ୍ୱତୀଙ୍କର ଅନେକ ପ୍ରକାର ତନ୍ତ୍ରମନ୍ତ୍ର ରହିଛି, ବୈଦିକ ରହିଛି, ତନ୍ତ୍ରୋକ୍ତ ରହିଛି, ସାବରୋକ୍ତ ରହିଛି, ଯାହାକି ବିଶେଷ ଫଳଦାୟୀ, କିନ୍ତୁ ଆଜି ଯେଉଁ ସାଧନା ଆପଣଙ୍କୁ ଦେବାକୁ ଯାଉଛି ସେଇଟା ବହୁତ ଜଲ୍ଦି ଫଳପ୍ରାପ୍ତି କରାଏ। ତନ୍ତ୍ର ପୂଜା ଗୋଟିଏ ଏମିତି ପୂଜା ଯାହାର ବିଧିବିଧାନ ଅତ୍ୟନ୍ତ ସରଳ, କିନ୍ତୁ ଯେହେତୁ ସାଧାରଣ ଲୋକ ବୁଝିପାରନ୍ତିନି, ଏଣୁ ସେମାନଙ୍କୁ ଏସବୁ ଭାରି କ୍ରିଟିକାଲ ଲାଗେ ଆଉ ସେମାନେ ଏସବୁକୁ ଭାରି କ୍ରିଟିକାଲ ଭାବନ୍ତି। ତେବେ ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ, ବିଦ୍ୟାର ଦେବୀ, ବାକ୍ୟର ଦେବୀ ଅର୍ଥାତ୍ ବାଣୀର ଦେବୀ, ସଙ୍ଗୀତର ଦେବୀ, ପ୍ରତିଭାର ଜନନୀ, କଳା ଭାସ୍କର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। କୁହାଯାଏ ପ୍ରତ୍ୟେକ ବ୍ୟକ୍ତିର ଜିହ୍ୱାରେ ମାତା 24 ଘଣ୍ଟାରେ ଥରେ 2 ମିନିଟ୍ ପାଇଁ ବିରାଜମାନ ହୁଅନ୍ତି। ସେହି ସମୟରେ ବ୍ୟକ୍ତି ଯାହା କହିବ ତାହା ହିଁ ହେବ, ଆଉ ଜଣେ ଜଣେ ଲୋକ ଥାଆନ୍ତି ସେମାନେ ଯାହା କହିଥିବେ ତାହା ହିଁ ହୁଏ। ସେ ବିଦ୍ୟାକୁ ବାକ୍ ସିଦ୍ଧି କୁହାଯାଏ। ବାକ୍ ସିଦ୍ଧି ପ୍ରାପ୍ତି ପାଇଁ ସାଧାରଣତଃ ଅନେକ ଚ୍ୟାନେଲରେ ଅନେକ ବିଦ୍ୟା ରହିଛି, ଇଭିନ୍ କି ମୁଁ ମଧ୍ୟ ଏହି ଚ୍ୟାନେଲରେ ବାକ୍ ସିଦ୍ଧି ପାଇଁ ଗୋଟେ ସାଧନା ଦେଇଛି। କିନ୍ତୁ ଆଜିର ଯେଉଁ ସାଧନା, ତାକୁ କରିବା ନିମନ୍ତେ କ'ଣ କ'ଣ ଫାଇଦା ହୁଏ ସେ ବିଷୟରେ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ପାଠଶାଠ କିଛି ମନ ରଖିପାରୁନାହାନ୍ତି, ଏହି ସାଧନା ସମ୍ପନ୍ନ କରିବା ପରେ ପାଠ ମନେ ରହିବ, ବୁଦ୍ଧି ପ୍ରଖର ହେବ, ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ବଢ଼ିଯିବ, ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ପୂର୍ବାଭାସ ସ୍ୱପ୍ନ ମାଧ୍ୟମରେ ହେବ, କୁଣ୍ଡଳୀରେ ବିଦ୍ୟାରିଷ୍ଟ ଥିଲେ ଖଣ୍ଡିତ ହେବ, ଜ୍ୟୋତିଷ କ୍ଷେତ୍ରରେ ଯେଉଁମାନେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ସେମାନେ ନିହାତି ଏହି ସାଧନା ସମ୍ପନ୍ନ କରିବା ଉଚିତ। ଅନେକ ପ୍ରକାର ଅମୋଘ ବାକ୍ୟ ସିଦ୍ଧିପ୍ରାପ୍ତି ହୁଏ। ସଙ୍ଗୀତ କଳା କ୍ଷେତ୍ରରେ ଅପୂର୍ବ ବିକାଶ ଦେଖିବାକୁ ମିଳେ, ସମସ୍ତ ପ୍ରକାର ମାନସିକ ବିକାର ଦୂର ହୁଏ। ଯେଉଁମାନେ ପାପଗ୍ରହ ପୀଡ଼ା ଭୋଗ କରି ରାତିରେ ଶୋଇପାରୁନାହାନ୍ତି ସେମାନେ ଏହି ସାଧନା ସମ୍ପନ୍ନ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟରୁ ତାଙ୍କୁ ମୁକ୍ତି ମିଳିଯିବ। ସ୍ମୃତି ଶକ୍ତି ଅତ୍ୟଧିକ ମାତ୍ରାରେ ବଢ଼ିଯାଏ ଏହି ସାଧନା କରିବା ଦ୍ୱାରା, ପରୀକ୍ଷାରେ ଭଲ ମାର୍କ ବି ମିଳେ। ତେବେ କେମିତି କରିବେ ଏହି ସାଧନା, ତା ପୂର୍ବରୁ ଜାଣି ରଖନ୍ତୁ ଯେ କେଉଁ କେଉଁ ସାମଗ୍ରୀ ଏଥିରେ ଆବଶ୍ୟକ ହେବ। ଏଥିରେ ଗୋଟେ ରୁଦ୍ରାକ୍ଷ ମାଳା ଦରକାର ହେବ, ମା' ସରସ୍ୱତୀଙ୍କର ଗୋଟେ ଯନ୍ତ୍ର ଦରକାର ହେବ ଯାହାକୁ ପ୍ରାଣ ପ୍ରତିଷ୍ଠା କରାଯାଇଥିବ। ଏହି ସାଧନା ବର୍ଷକୁ 2 ଥର କରାଯାଇପାରିବ, ଗୋଟେ ଦୀପାବଳି ରାତିରେ, ନଚେତ୍ ଦ୍ୱିତୀୟ ସମୟ ହେଉଛି ସରସ୍ୱତୀ ପୂଜା। ଯେହେତୁ ସରସ୍ୱତୀ ପୂଜା ପଳେଇ ସାରିଛି, ତେଣୁ ଆଗକୁ ଦୀପାବଳି ଅଛି, ଦୀପାବଳି ରାତିରେ ଆପଣ ଏହି ସାଧନାଟିକୁ କରିପାରିବେ। ସବୁଠୁ ପ୍ରଥମେ ଆପଣଙ୍କୁ ମନ୍ତ୍ରଟି କହିଦେଉଛି। ମନ୍ତ୍ରଟି ହେଉଛି ଓମ୍ ସରସ୍ୱତୀ ବାଗବାଦିନୀ କାଶ୍ମୀରବାସିନୀ ହଂସବାହିନୀ ବହୁବୁଦ୍ଧି ଦାୟିନୀ ମମ ଜିହ୍ୱାଗ୍ରେ ସ୍ଥିର ଭବ ସର୍ବଜନ ବଶୀକରଣୀ ସ୍ୱାହା। ତେବେ କେମିତି କରିବେ ଏଇ ମନ୍ତ୍ର ସିଦ୍ଧି, ଦୀପାବଳି ରାତିରେ ରୁଦ୍ରାକ୍ଷ ମାଳରେ 3 ମାଳା ଜପ କରିବା ଦ୍ୱାରା, କେବଳ 3 ମାଳା ଜପ କରିବା ଦ୍ୱାରା ହିଁ ମନ୍ତ୍ର ସିଦ୍ଧ ହୋଇଯାଏ। ଧ୍ୟାନ ଦେବେ, ଦୀପାବଳିର ରାତିରେ ଯେତେବେଳେ ଅମୃତ ବେଳା ପଡ଼ିବ କିମ୍ବା ମହେନ୍ଦ୍ର ବେଳା ପଡ଼ିବ, ଏକ୍ଜାକ୍ଟଲି ସେହି ସମୟରେ ହିଁ ଏ ମନ୍ତ୍ର ଜପ ଆରମ୍ଭ କରିବେ, 3 ମାଳା ଯେମିତି ଶେଷ ହେବ। କ'ଣ କରିବେ, ସର୍ବପ୍ରଥମେ ଦୀପାବଳି ରାତିରେ ସାମ୍ନାରେ ମା' ସରସ୍ୱତୀଙ୍କର ଗୋଟେ ଯନ୍ତ୍ରକୁ ସ୍ଥାପନା କରିବେ, ଯେଉଁଟାକି ପ୍ରାଣ ପ୍ରତିଷ୍ଠିତ ହୋଇଥିବ, ସିଦ୍ଧ ହୋଇଥିବ। ସେ ଯନ୍ତ୍ରଟିକୁ ପଞ୍ଚୋପଚାରରେ ପୂଜା କରିବେ। ଯଦି ଯନ୍ତ୍ର ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ଆପଣମାନେ ମା' ସରସ୍ୱତୀଙ୍କର ଚିତ୍ର ବି ବ୍ୟବହାର କରିପାରିବେ, କିନ୍ତୁ ଯନ୍ତ୍ର ଉପରେ ଏହି ସାଧନା କରିବା ଦ୍ୱାରା ବେଶୀ ଫଳଦାୟୀ ହେବାର ଦେଖାଯାଏ। ଯନ୍ତ୍ରକୁ ପଞ୍ଚୋପଚାରରେ ଆପଣ ପୂଜା କରିବେ, ପୂଜା କରିସାରିବା ପରେ ଧୂପ ଦୀପ ଜଳେଇକରି ରଖିଥିବେ, ଗୋଟେ ପାତ୍ର ଉପରେ ଯନ୍ତ୍ରଟିକୁ ରଖିକରି ତାକୁ ପୂଜା କରିବେ। ପୂଜା କରିସାରିବା ପରେ ଗୋଟିଏ ଗୋଟିଏ ଲବଙ୍ଗ 108 ଚଢ଼େଇବେ ଯନ୍ତ୍ର ଉପରେ, ମନ୍ତ୍ର ଗୋଟିଏ ଗୋଟିଏ ଥର ଜପ କରିକିରି ଗୋଟିଏ ଗୋଟିଏ ଥର ଆପଣ ଲବଙ୍ଗ ଚଢ଼େଇବେ 108, ତା ବାଦେ 108 ଗୁଜୁରାତି
ଏଇ ମନ୍ତ୍ର ଜପ କରିକିରି ଗୋଟିଏ ଗୋଟିଏ ଚଢ଼େଇବେ, 108 ଥର ଜପ କରିକିରି 108 ଥର ଚଢ଼େଇବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଯେତେବେଳେ ମନ୍ତ୍ର ଜପ କରିବେ ସାମ୍ନାରେ ଗୋଟେ ଗଙ୍ଗା ଜଳ ରଖିଥିବେ ଢାଳରେ, ପ୍ରଥମେ ଯନ୍ତ୍ରଟିକୁ ପଞ୍ଚପଚାରରେ ପୂଜା କଲେ, ତାପରେ ତା ଉପରେ 108ଟା ଲବଙ୍ଗ ଚଢ଼େଇଲେ ମନ୍ତ୍ର ଜପ କରିକିରି, ତାପରେ 108ଟା ଗୁଜୁରାତି ଚଢ଼େଇଲେ ମନ୍ତ୍ର ଜପ କରିକିରି, ତା ବାଦେ ଆପଣ କ'ଣ କରିବେ, ତିନିମାଳା ମନ୍ତ୍ର ଜପ କରିବେ। ତିନିମାଳା ମନ୍ତ୍ର ଜପ କରିସାରିବା ପରେ ସେ ଯେଉଁ ଗୁଜୁରାତି ରହିଲା, ଲବଙ୍ଗ ରହିଲା, ତାକୁ ଫିଙ୍ଗିବେ ନାହିଁ, ତାକୁ ଗୋଟେ ଡବା ଭିତରେ ଭରିକିରି ରଖିବେ। ପ୍ରତ୍ୟେକ ଦିନ ସ୍ନାନ ପରେ ଗୋଟେ ଗୁଜୁରାତି ଗୋଟେ ଲବଙ୍ଗ ଖାଇବେ, ଆଉ ଏ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରିବେ। ଗୋଟିଏ ରାତିରେ ହିଁ ଏ ମନ୍ତ୍ର ସିଦ୍ଧ ହୋଇଯାଏ, କିନ୍ତୁ ମନ୍ତ୍ର ସିଦ୍ଧ ହେବାର ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କୁ ପାୱାର ମିଳିଗଲା। ପାୱାର ମିଳିବା ପାଇଁ ଟିକିଏ ସମୟ ଲାଗେ, ମନ୍ତ୍ର ସିଦ୍ଧି ହୋଇଯାଏ ତାର ଅର୍ଥଟା ହେଉଛି ଏଇଆ କି ମନ୍ତ୍ରର ପ୍ରୟୋଗ କଲା ମାତ୍ରକେ ନିହାତି ସେ ମନ୍ତ୍ରଟା ଫଳିତ ହୁଏ। ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଏହାର ଯାହା ଯାହା ଉର୍ଜା ଅଛି, ଯେଉଁ ଯେଉଁ ସିଦ୍ଧି ଅଛି, ଯେଉଁ ଯେଉଁ ଫାଇଦା ଅଛି, ସେଗୁଡ଼ାକ ଆପଣଙ୍କୁ ଧୀରେ ଧୀରେ ମିଳିବାକୁ ଲାଗିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।